कौन करछु आघ जस्मिन केते लोक गोडै छन तो पछरे रे चली के जा ए मुबेरा पर सोई देखि तो मुहटा देखि ए लो बप्पा तु डेंगा हे गेलनो ना ए पता छाड़े छाड़ दनो नहीं कोइला ए तो घर तो घर पळेव पळिया आ आ आ आ दोडिया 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 सेवा सुनि से तांको घर देखि गेले आ आ दोडिया चल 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 जस्मिन आ देखु जो मा जा बसी जा आ तो थाक जागाटा सेठी तो हां सोई पड़े मुह लगे मुह को ना खाउ दुष्ट हो चु आ आज बा आज अस्मिन कहीं तक कलबल कर ठंडारे सो जस्मिन कौन हला लो तो फ्लाट ही पड़ी गलु आइलो तेरे तो कोले तो गेलो जो किरे ये कौन फ्लैट है ये बोल लो अरे दांत वाश लो हां दांत वाश ही बिस्कुट खाई चले दांत वाश लो हैं अरे दांत वाश लो जस्मिन ताना रास्ते ले केडी टिकट नहीं तू भी आस्ते लड़ी जी डेडे बड़ो हीरो हां हाय फ्रेंड्स नमस्कार जय जगन्नाथ मुझ सस्मिता मो चैनल को स्वागत करती फ्रेंड्स मो चैनल जो मैंने नुआ अच्छा जल्दी जल्दी सब्सक्राइब कर दिखाँ बेल आइकन क्लिक कर दिखाँ जहाँफल नुआ नुआ वीडियो पोस्ट कले आपने जल्दी वीडियो देखिपर फ्रेंड्स आज ब्लॉग रे आज किछे ना कहीं कल अबड़ा पखा बढ़ा अबड़ा आसला अबड़ा पखाल कर दे आज खाली छणा छणी कर आज अबड़ा पखाल टिके हम आज के किसी रेसीपी ना खाली भेंडी बैगण काटिदे भेंडी बैगण से आज खाली छणा छणी कर आज गोटे अबड़ा पखाड़ किया हे खरा दिन को अबड़ा दीटा पखाड़ी देती आबड़ा पखाड़ छणा छणी आ्रेंड्स मुझे देखे दूची कौन कौन काटी कौन कौन छाणुची आउ कौन कौन सब खाइबू आज लंच रे आपने देखी ना आ झीर मोर खाइबू आ मो हजबैंड खाइबे रुटी आ रुटी टिके कर बाकी छणा छणी अबड़ा पखाल बाकी आलू कषा टिके कर खाइबा शनिवार बिना पिज रसुण आलू कषा है खाइ समस्या ये स्टार्ट कर वीडियो टी देखे दूसरी छणा छणी के कौन करें तो मो झी अबड़ा पखाल खाइब कल अबड़ा धुआई पखाड़ी अबड़ा पखाल को भेंडी छणा हाब टे बैगण दीटा छणा हाब बस अबड़ा पखाल खिया हम आज आग भेंडी दीटा छाणी दौड़ा पखाड़ पाई
ଫ୍ରେଣ୍ଡସ୍ ମୋର ତ ଏବେ ଭେଣ୍ଡି ଛଣା ହେଇଗଲା ଆଉ ଆଉ ଖାଲି ବାଇଗଣ ଦୁଇଟା ଛଣା ହେଲେ ଆଉ ଗୋଟେ ମକାଳ ଖାଇବୁ ଏବେ ବାଇଗଣ ଛାଣୁଛି ସେଠି ତ ଅଭଡ଼ା ଥୁଆ ହେଇଛି ଆମେ ମା ଝିଅ ଦୁଇଜଣ ଯାକ ଅଭଡ଼ା ପଖାଳ ଖାଇବୁ ଆଉ ଏଠି ତ ଭେଣ୍ଡି ଛଣା ଛୁଣି ଏଇ ସବୁ ଥୁଆ ହେଲା ଫ୍ରେଣ୍ଡସ୍ ହେଇଗଲା ଏବେ ମୋର ବାଇଗଣ ଛଣା ଆଉ ଭେଣ୍ଡି ଛଣା ଏଇ ଜିନିଷ ହେଇଗଲା ଆଉ ଏବେ ଯାଉଛୁ ଅବଢ଼ା ପଖାଳ ଖାଇବାକୁ ମୋ ଝିଅର ମୋର ଏବେ ତ ଅବଢ଼ା ପଖାଳ ପାଇଁକା ଭେଣ୍ଡି ବାଇଗଣ ସବୁ ଛଣା ହେଇଗଲା ଲୁଣ ଲଙ୍କା ନେଇଛି ଅବଢ଼ା ପଖାଳ ଏଠି ଅଛି ଆମେ ଚାଲିଲୁ ଖାଇବାକୁ ଖାଇଲା ବେଳେ ପୁଣି ଦେଖା ହେବା ଫ୍ରେଣ୍ଡସ୍ ଏତେ ଗରମ ହେଉଛି ଯେ ରୋଷେଇ ଘରେ ରହିବନି ଆଉ ଏତେ ଗରମରେ ବି ଖାଇହେଉନି ମୁଁ କହିଲି ଚାଲ ରୁମ୍ ଭିତରେ ଏସି ଲଗେଇକି ଖାଇବା ମୋତେ ବାହାରେ ଡାଇନିଂ ହଲ୍ରେ ଖାଇହେଉନି ଆଉ ମୁଁ କହିଲି ଚାଲ ଏଇଠି ବସିକିରି ଖାଇବା ଆମର ଅବଢ଼ା ପଖାଳ ନେଇ ଆସିଛି ଛଣା ଛଣିକି ଓ ଅବଢ଼ା ପଖାଳର କି ଆନନ୍ଦ କି ଶାନ୍ତି ଏ ଖରାଦିନକୁ ଆଉ କେତେ ସୁନ୍ଦର ଅବଢ଼ା ଲୁଣ ଲଙ୍କା ଚକଡ଼ି ଦେଲେ କି ପାଗ ସେ ଲୁଣ ଲଙ୍କାର ପାଗ ଅବଢ଼ାର ଆତ୍ମା ଶାନ୍ତି ହେଇଯିବ ଏତେ ଅବଢ଼ାର ପଖାଳର ମଜା କୋଉଠି ଦିଅଙ୍କ ଘର ଭିତରେ ଏଠି ହଁ ସେଇ ପା ସେ ମୁଁ ଜାଣିଥିଲି ପଶିଥିଲା ଆଉ ସେଇ ହିଁ ପକେଇଥିବ ଭେଣ୍ଡି ଛଣା ହେଇଛି ପଖାଳ ଖିଆ ବଢିଆ ଯାଉଛି ପଖାଳ ଅଭଡ଼ା ପଖାଳ ଏବେ ତ ଅଭଡ଼ା ଖିଆ ସରିଲା ଆଉ ସେ ତାର ସେ ଝିଅ ଖାଇସାରିଲା ମୁଁ ବି ଖାଇସାରିଲି ଆଉ ଫ୍ରେଣ୍ଡସ୍ ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିଦେବେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଦେଖା ହେବା ନେକ୍ସଟ ବ୍ଲଗ୍ରେ ରହୁଛି ନମସ୍କାର ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆଜି ଆମ ଝିଅର ଆଜି ଝିଅର ଜନ୍ମଦିନ ନାତୁଣୀର ଜନ୍ମଦିନ ଆଜି ହେଇଥିଲା ଆଉ ମୋ ପୁଅ ଏଇନା ଆସିଲା ବେଳକୁ ତାଙ୍କର ଯେଉଁ ଜନ୍ମଦିନରେ ଭୋଜି ହେଇଥିଲା ସେ ଭୋଜି ଧରିକି ଆସିଛି ଆମେ ସମସ୍ତେ ଖାଇବା ପାଇଁ କ'ଣ କ'ଣ ଭୋଜି ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଚାନ୍ଦିନୀ ପଠେଇଛନ୍ତି ମୋ ପୁଅ ହାତରେ ଏତକ ଭୋଜି ଜିନିଷ ଦେଖିବା କ'ଣ କ'ଣ ଦେଇଛନ୍ତି
ଏଇଟା କ'ଣ ଛଣା ଛଣି ହେଇଛି ବୋଧେ, ଆଉ ଏଇଟା କ'ଣ ଦେଇଛନ୍ତି ଦେଖିବା, କୁଡ଼ିକିରି ସବୁ ସେ ଜିନିଷ କ'ଣ ସବୁ ଦେଇଛନ୍ତି ଏଠି ଗାଡ଼େ। କେତେ ସୁନ୍ଦର କ୍ଷୀରି କରିଛନ୍ତି ନା କ'ଣ କରିଛନ୍ତି, ଆଉ ଏଠି ପନିର ପକୋଡ଼ା ହେଇଛି, ଆଉ ଇଏ ଗୋଟେ ଆଇଟମ୍ କ'ଣ ହେଇଛି, ପୋଟଳ ସବୁ କ'ଣ ହେଇଛି କେଜାଣି, ଇଏ ଗୋଟେ ଆଇଟମ୍, ଇଏ ଗୋଟେ ଆଇଟମ୍ ହେଇଛି, ଇଏ ଗୋଟେ କ'ଣ ହେଇଛି, କେତେ ପ୍ରକାର ଆଇଟମ୍ ହେଇଛି, ଆଉ ବଢ଼ିଆ ବାସ୍ନା ହେଉଛି। ଆମ ପାଇଁ ଚାନ୍ଦିନୀ କେତେ ବଢ଼ିଆ ସବୁ ରୋଷେଇ ପଠାଇଛନ୍ତି, ଆମେ ସବୁ ଏଇନେ ଖାଇବୁ ବୋଲି ଲୁଣ। ଆଉ ଏବେ ତ ହେଇଗଲାଣି 5:30 ଉପରେ, ଆମେ ତ ଖାଇଦେଇଥିଲୁ ବଡ଼ ପଖାଳ, ଏବେ ପୁଣି ଆସିକି ରୋଷେଇ ପହଞ୍ଚିଲାଣି, ଟିକେ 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 ଖାଇଦେବୁ, ପୁଣି ରାତିକି ଖାଲି ରୁଟି ଟିକେ ଗଲେ ଖାଇବୁ। ବଢ଼ିଆ ରୋଷେଇ, କାରଣ ଚାନ୍ଦିନୀଙ୍କର ଘର ସମସ୍ତେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି, ତ ତେଣୁକରି ତାଙ୍କର ବିନା ପିଆଜ ଉଷୁଣ ରୋଷେଇ, କିନ୍ତୁ ତାଙ୍କ ବିନା ପିଆଜ ଉଷୁଣ ରୋଷେଇଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ, ଆଉ ବହୁତ ବି ଟେଷ୍ଟି ଲାଗେ ବିନା ପିଆଜ ରୋଷେଇ। ଆଉ ତାଙ୍କ ଝିଅର ଆଜି ଜନ୍ମଦିନ, ହାପି ବାର୍ଥଡେ ସୁମନ, ଆଉ ଗଡ୍ ବ୍ଲେସ୍ ୟୁ ସୁମନ। ଆଉ ଏବେ ତ ସବୁ ଆମ ବାବୁଙ୍କୁ ବାଡ଼ିକି ସେ ଖାଉଥିଲେ, ଅଧା ଖାଇଥିଲେ, ପୁଣି ମୋ ପୁଅ ଆଣିକିରି ରୋଷେଇ ଦେବ ଆଣିକି ଦେଲା, କହିଲା ମାମା ଚାନ୍ଦି ନାନା ପଠାଇଛି, ମୁଁ କହିଲି ରୁହ ସାଙ୍ଗେ ସାଙ୍ଗେ ବାଡ଼ି ଦେଉଛି ଖାଇବାକୁ। ତାଙ୍କୁ ସବୁଥିରୁ ଟିକେ ଟିକେ ଆଗ ଦେଇଦେଲି, ଖାଉଥିଲେ, ଖାଇବା ଅଧା ସରିଯାଇଥିଲା, ଟିକେ ଟିକେ ଥିଲା ରୁଟି ଖାଉଥିଲେ, ଆଉ ତାଙ୍କୁ ସବୁଥିରୁ ଟିକେ ଟିକେ ଦେଲି, ସେ ଖାଇଲେ କହିଲେ ବଢ଼ିଆ ହେଇଛି ରୋଷେଇ, ବଢ଼ିଆ ଲାଗୁଛି ଜିନା ଫେଷ୍ଟରେ। ଆଉ ଫ୍ରେଣ୍ଡସ୍, ଏତେ ସୁନ୍ଦର ରୋଷେଇ ମାନେ କହିବାର କଥା ନାହିଁ, ବହୁତ ବଢ଼ିଆ ହେଇଛି ରୋଷେଇ।